ଲାଇଫ୍ରେ ସମସ୍ତେ ଜିତିବାକୁ ଚାହାନ୍ତି, ସେ ଯେକୌଣସି କ୍ଷେତ୍ର, ସେ ଯେକୌଣସି ଜିନିଷ ହେଉ ନା କାହିଁକି। କିନ୍ତୁ ସବୁବେଳେ ଯେ ଆମେ ଲାଇଫ୍ରେ ଜିତିବା ତାର ତ କିଛି ମାନେ ନଥାଏ, କେତେବେଳେ ଆମେ ହାରି ବି ଯାଇପାରନ୍ତି। ଆଉ ଯେତେବେଳେ ଆମେ ହାରିଯିବା ସେତେବେଳେ କେମିତି ରିଆକ୍ଟ କରିବା, ସେ ହାରିବା ସହିତ କେମିତି ଡିଲ୍ କରିବା, ସେ ଫେଲୁଅର୍ ସହିତ କେମିତି ଡିଲ୍ କରିବା, ସେ ବିଷୟରେ କେବେ ଭାବିଛନ୍ତି? ୱେଲ୍, ସେମିତି କିଛି କଥା କହୁନି ଆଜିର କାହାଣୀଟି। ନମସ୍କାର, ମୁଁ ଆପଣଙ୍କର ଆର୍ଜି ମଧୁ। ଆଇ ହୋପ୍ ଆପଣଙ୍କର ଦିୱାଲି ବହୁତ ଅମେଜିଂ ୱେରେ ଆଣ୍ଡ ସେଫ୍ଲି ସେଲିବ୍ରେଟ୍ ହୋଇଥିବ। ତେବେ ବର୍ତ୍ତମାନ ଯେହେତୁ ଆସିକି ଷ୍ଟୋରି ଟାଇମ୍ରେ ହାଜିର, ବିଲକୁଲ ବି ସମୟ ନଷ୍ଟ ନକରି ଆରମ୍ଭ କରିବା ଆଜିର କାହାଣୀଟିକୁ। ସ୍ପନ୍ଦନ ତାଙ୍କ ଅଫିସରେ ପ୍ରୋଜେକ୍ଟ ହେଡ୍ ଥିଲା, ମାନେ ଯେକୌଣସି ବି ପ୍ରୋଜେକ୍ଟରେ କାମ ଆରମ୍ଭ ହେଉଥିଲା ତାଙ୍କ ଅଫିସରେ ସ୍ପନ୍ଦନ ଟିମ୍ ଲିଡ୍ କରୁଥିଲା। ଆଉ ମାସେ ହେଇଯିବ ସେ ନିଜ ଟିମ୍ ସହିତ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ଉପରେ କାମ କରିଆସୁଥିଲା। ଆଣ୍ଡ ତାର ଟିମ୍ ମେମ୍ବର୍ସ ସମସ୍ତେ ବହୁତ ହାର୍ଡ଼ୱାର୍କ କରୁଥିଲେ ସେ ପ୍ରୋଜେକ୍ଟକୁ ନେଇକି। ଇଭେନ୍ ସ୍ପନ୍ଦନର ସିନିୟର୍ସ ମାନେ, ଅନ୍ୟ ଅଫିସିଆଲ୍ସ ମାନେ, ସେମାନେ ବି ପ୍ରୋଜେକ୍ଟକୁ ଦେଖିକି ବହୁତ ପ୍ରଶଂସା କରୁଥିଲେ। ଆଣ୍ଡ ସେମାନେ ବି ବହୁତ ହୋପ୍ଫୁଲ୍ ଥିଲେ ଯେ ଏଇ ପ୍ରୋଜେକ୍ଟ ବହୁତ ବଢ଼ିଆ କାମ କରିବ। ସେମାନେ ବି ବହୁତ ତାରିଫ କରୁଥିଲେ ସ୍ପନ୍ଦନ ଆଉ ତାର ଟିମ୍ ମେଟ୍ ମାନଙ୍କର। କିନ୍ତୁ ଯେଉଁଦିନ ପ୍ରୋଜେକ୍ଟକୁ ପ୍ରେଜେଣ୍ଟ କରିବାର ଥିଲା କ୍ଲାଏଣ୍ଟ ସାମ୍ନାରେ, ମାନେ ପ୍ରେଜେଣ୍ଟେସନ୍ ଡେ ଦିନ, ସ୍ପନ୍ଦନର ଦେହ ଖରାପ ହେଇଗଲା। ତ ସେ ଆଉ ଅଫିସ ତ ଯାଇପାରିଲାନି, କିନ୍ତୁ ଘରେ ରହିକି ହିଁ ସେ ସବୁ ପ୍ରକାର ଖବର ନେଉଥିଲା। ତ ସକାଳେ ଯେତେବେଳେ ସ୍ପନ୍ଦନ କଲ୍ କରିକି ତା ଟିମ୍ ମେମ୍ବର ଜଣକୁ ପଚାରିଲା ଯେ କେମିତି ଚାଲିଛି, ତାର ଟିମ୍ ମେମ୍ବର ସ୍ପନ୍ଦନକୁ କହିଲେ ଦ୍ୟାଟ୍ ବହୁତ ଭଲ ଚାଲିଛି ଆଣ୍ଡ ୱି ଆର୍ ସିଓର ଦ୍ୟାଟ୍ କ୍ଲାଏଣ୍ଟକୁ ଡେଫିନେଟ୍ଲି ଆମ ପ୍ରୋଜେକ୍ଟ ପସନ୍ଦ ଆସିଯିବ। କିନ୍ତୁ ସନ୍ଧ୍ୟାବେଳେ ସ୍ପନ୍ଦନର ଜଣେ ଟିମ୍ ମେଟ୍ ବା ଟିମ୍ ମେମ୍ବର ସ୍ପନ୍ଦନକୁ ଫୋନ୍ କରିକି ଜଣେଇଲା ଦ୍ୟାଟ୍ ସେମାନେ ତାଙ୍କ ପ୍ରୋଜେକ୍ଟକୁ ସିଲେକ୍ଟ ହିଁ କଲେନି। ଅଭିଅସ୍ଲି ସ୍ପନ୍ଦନର ବହୁତ ମନ ଦୁଃଖ ହେଲା, ତାକୁ ବହୁତ କଷ୍ଟ ହେଲା ଯେ ଏତେ ପରିଶ୍ରମ କରିଆସିଥିଲେ ଆମେ ମାସେ ଧରିକି ଗୋଟେ ପ୍ରୋଜେକ୍ଟ ଉପରେ, ଆଣ୍ଡ ଏତେ ଭଲ କଲା ପରେ ବି ଆମର ପ୍ରୋଜେକ୍ଟ କାହିଁକି ସିଲେକ୍ଟ ହେଲାନି। ତ ନେକ୍ସଟ ଡେ ସ୍ପନ୍ଦନ ଅଫିସ ଯାଇକି ପହଞ୍ଚିଲା ପରେ ଜଣ ଜଣ କରିକି ତାର ସବୁ ଟିମ୍ ମେମ୍ବର୍ସମାନଙ୍କୁ ମିଟିଂ ରୁମ୍କୁ ଡାକିଲା। ଆଉ ସ୍ପନ୍ଦନ ନୋଟିସ୍ କଲା ସମସ୍ତଙ୍କ ଚେହେରାର ଲୁକ୍ ୟୁନୋ ଅଲଗା ପ୍ରକାରର ଥିଲା। କେହି କେହି ରାଗିକି ଥିବାର ନଜର ଆସୁଥିଲେ, କେହି କେହି ଫ୍ରଷ୍ଟ୍ରେଟେଡ୍ ନଜର ଆସୁଥିଲେ, ତ କେହି କେହି ବହୁତ କ୍ୟୁରିୟସ୍ ଥିଲେ ଯେ ସ୍ପନ୍ଦନ କାହିଁକି ସେମାନଙ୍କୁ ମିଟିଂ ରୁମ୍କୁ ଡାକିଛି। ତ ସ୍ପନ୍ଦନ ଟିକେ ଲମ୍ବା ନିଶ୍ୱାସ ନେଇକି ପଚାରିଲା ଯେ ପ୍ରେଜେଣ୍ଟେସନ୍ ଡେ ଦିନ କ'ଣ ହେଇଥିଲା। ତ ସମସ୍ତେ ଜଣେ ଜଣେ କରିକି ନିଜର ଷ୍ଟୋରି, ନିଜର ଥଟ୍ସ ସେୟାର୍ କରିବାକୁ ଲାଗିଲେ, ନିଜ ସାଇଡ୍ ଅଫ୍ ଷ୍ଟୋରି ସେୟାର କରିବାକୁ ଲାଗିଲେ। ଦେନ୍ ସ୍ପନ୍ଦନ ପଚାରିଲା, ତମକୁ କ'ଣ ଲାଗୁଛି ଆମର କେଉଁଠି ଭୁଲ ଥାଇପାରେ? ତ ସବୁ ଟିମ୍ ମେମ୍ବର୍ସମାନେ ଏ କ୍ୱେଶ୍ଚନ୍ରେ ନିଜର ଅଲଗା ଅଲଗା ଉତ୍ତର ରଖିଲେ। ତ ଫାଇନାଲି ସ୍ପନ୍ଦନ ସମସ୍ତଙ୍କୁ ବୁଝେଇକି ଆପ୍ରିସିଏଟ୍ କରିକି କହିଲା, ଡୋଣ୍ଟ ୱରି, ଏଇଟା ଆମର ଲାଷ୍ଟ ଚାନ୍ସ ନୁହଁ ଆଣ୍ଡ ଆମେ ସମସ୍ତେ ଏଇ ପ୍ରୋଜେକ୍ଟ ଉପରେ ବହୁତ ପରିଶ୍ରମ କରିଛେ। ହଁ, ଆମର ଏଇ ପ୍ରୋଜେକ୍ଟ ସିଲେକ୍ଟ ହେଲାନି ବା ଆମେ ଆମ ପରିଶ୍ରମରେ ସକ୍ସିଡ୍ ହେଲେନି, ଦ୍ୟାଟ୍ ଡଜନ୍ ମିନ୍ କି ଆମ ପରିଶ୍ରମର କିଛି ଭ୍ୟାଲ୍ୟୁ ନାହିଁ। ପ୍ରୋବ୍ଲେମ୍ ଆକ୍ଚୁଆଲି କ'ଣ କହିଲେ, ଛୋଟବେଳୁ ହିଁ କେମିତି ସବୁ ଜାଗାରେ ଜିତିବା, ସବୁ ଜାଗାରେ ଭଲ ଗ୍ରେଡ୍ସ ଆଣିବା, ସବୁ କମ୍ପିଟିସନ୍କୁ ଜିତିବା, ଏଇଆ ହିଁ ଆମକୁ ସ୍କୁଲ, କଲେଜ, ଘରେ ସବୁଆଡ଼େ ଶିଖାଯାଏ। କିନ୍ତୁ ଯଦି ବାଇଚାନ୍ସ ଆମେ କେବେ ହାରିଗଲେ, ସେ ହାରିବା ସହିତ ଆମେ କେମିତି ଡିଲ୍ କରିବା, କେମିତି ଫେଲୁଅର୍ ସହିତ ଆମେ ଡିଲ୍ କରିବା, ସେଇଟା ଆଗେ ଆମକୁ କେହି ଶିଖାନ୍ତିନି। ସେଥିପାଇଁକି ଯେତେବେଳେ ବି ଆମେ କେଉଁ ଜାଗାରେ ଯାଇକି ହାରିଯାଆନ୍ତି, ଆମେ ସେଇଠି ସବୁକିଛି ସରିଗଲା ବୋଲି ଭାବିଦିଅନ୍ତି, ଏକଦମ୍ ଗିଭ୍ ଅପ୍ କରିଦିଅନ୍ତି। ମୁଁ ତ ଡେଫିନେଟ୍ଲି ଚାହିଁବି ସବୁ ପ୍ୟାରେଣ୍ଟସ୍ମାନେ, ସବୁ ଟିଚର୍ସମାନେ, ପିଲାମାନେ ଯଦି ଲାଇଫ୍ରେ ଫେଲୁଅର୍ ଫେସ୍ କରୁଛନ୍ତି, ସେ ଫେଲୁଅର୍କୁ କେମିତି ବଢ଼ିଆ ସେମାନେ ଜୋସ୍ର ସହିତ ୟୁନୋ ପଜିଟିଭ୍ଲି ଫେସ୍ କରିବେ, ସେଇଟା ବି ଶିଖେଇବା ଦରକାର। ନହେଲେ ପିଲା ତ ଲାଇଫ୍ରେ ହାରିଯିବ ଯଦି ତା'ର ସବୁକିଛି ସରିଯିବ। ଏଠି ଆପଣମାନଙ୍କୁ ବି ମୁଁ କହିବି, କେବେ ବି ଲାଇଫ୍ରେ ଯଦି ଫେଲୁଅର୍ ଆସୁଛି କେଉଁ ବି ଜାଗାରେ, ତାକୁ ଦ ଏଣ୍ଡ ବୋଲି ଭାବି ଦିଅନ୍ତୁନି, ଠିକ୍ ଅଛି? ହାରିବାଟା କେବେ ବି ଶେଷ ନୁହଁ। ହାରିଯାଇଛନ୍ତି ମାନେ ଖୁସି ହୁଅନ୍ତୁ ଯେ ଆଉ ଗୋଟେ ଚାନ୍ସ ଆପଣଙ୍କୁ ମିଳିଲା ଆହୁରି ବେଟର୍ କରିବା ପାଇଁ। ଲାଇଫ୍ରେ ବେଳେବେଳେ ଏମିତି ହୁଏ, ଆପଣ ବହୁତ ଭଲ କରିଥିବେ, ବହୁତ ଏଫର୍ଟ୍ସ ଦେଇଥିବେ, ବହୁତ ପରିଶ୍ରମ କରିଥିବେ ଗୋଟେ ଜିନିଷ ପଛରେ, ତଥାପି ଆପଣ ହାରିଯାଇପାରନ୍ତି। ବଟ୍ ଦ୍ୟାଟ୍ ଡଜନ୍ ମିନ୍ କି ଆପଣଙ୍କର ପରିଶ୍ରମର କିଛି ଭାଲ୍ୟୁ ନାହିଁ, ଆଣ୍ଡ ଦ୍ୟାଟ୍ ଡଜନ୍ ମିନ୍ କି ଆପଣଙ୍କର ଲାଇଫ୍, ଆପଣଙ୍କର ୟୁନୋ ପରିଶ୍ରମ ସେଇଠି ଶେଷ ହେଇଗଲା, ଠିକ୍ ଅଛି? ଆଶା କରୁଛି ଆଜିର ଏଇ କାହାଣୀ, ହାରିବା ବି ଜରୁରୀ, ଆପଣଙ୍କୁ ଡେଫିନେଟ୍ଲି ଭଲ ଲାଗିଥିବ। ସମୟ ହେଲାଣି ଆଜି ପାଇଁ ତ ବିଦାୟ ନେବାକୁ ପଡ଼ିବ, ବଟ୍ ଡୋଣ୍ଟ ୱରି, ମୁଁ ପୁଣି ଆସିବି ଆପଣମାନଙ୍କ ପାଇଁ ୱେନ୍ସଡେ ସ୍ପେଶାଲ୍ ଷ୍ଟୋରି ନେଇକି। ସେବେ ଯାଏ ପ୍ୟାର ସେବେ ଯାଉ 91.9 ସିଦ୍ଧାର୍ଥ ଫ୍ୟାମ୍, ମଜା ହିଁ ମଜା। ନମସ୍କାର।